ଆଜି ଆମେ ଏକ ସମାନ୍ତରଳ ଚତୁର୍ଭୁଜର କ୍ଷେତ୍ରଫଳ ସହ ସମ୍ବନ୍ଧିତ କିଛି ଭ୍ରାନ୍ତ ଧାରଣା ଏବଂ ସାଧାରଣ ତ୍ରୁଟି ବିଷୟରେ ଜାଣିବା ଭ୍ରାନ୍ତ ଧାରଣା ଏକ ନିମ୍ନରେ ଦର୍ଶାଯାଇଥିବା ସମାନ୍ତରଳ ଚତୁର୍ଭୁଜ ଅର୍ଥାତ୍ ପ୍ୟାରେ ପିକ୍ୟୁଆରଏସ୍ର କ୍ଷେତ୍ରଫଳ କେତେ ହେବ ସମାନ୍ତରଳ ଚତୁର୍ଭୁଜର କ୍ଷେତ୍ରଫଳ ସମାନ ଆଧାର ଗୁଣନ ଉଚ୍ଚତା ହୋଇଥାଏ କିଛି ପିଲା ସମାନ୍ତରଳ ଚତୁର୍ଭୁଜର ଯେକୌଣସି ଏକ ବାହୁକୁ ହିଁ তাহার উচ্চতা ভাবি নিপরিক সেমানে ভাব যে দিয়ে যাই সমান্তর চতুর্ভুজ পিক্যুআরএস বাহু এসআর আধার এবং বাহু পিএস উচ্চতা অটে সে সমান্তর চতুর্ভুজের ক্ষেত্রফল প্রাপ্ত করে ছমিটর গুণন তিন দশমিক পাঁচ সেটিমিটর সান একইশ স্কোয়ার সেটিমিটর এইভাবে সে উত্তর অপশন এক যা কি ভুল উত্তর অটে মনে রাখ ସମାନ୍ତରଳ ଚତୁର୍ଭୁଜର ଯେକୌଣସି ବାହୁ ଆଧାର ହୋଇପାରେ ଏବଂ ଆଧାର ଉପରେ ଅଙ୍କନ କରାଯାଇଥିବା ଲମ୍ବ ସମାନ୍ତରଳ ଚତୁର୍ଭୁଜର ଉଚ୍ଚତା ହୋଇଥାଏ ଏହି ସମାନ୍ତରଳ ଚତୁର୍ଭୁଜରେ ଆମେ ଦେଖୁଛେ ଯେ ବାହୁ କ୍ୟୁଆର୍ ଉପରେ ଲମ୍ବ ଅଙ୍କନ କରାଯାଇଛି ସେଥିପାଇଁ ଆମେ କ୍ୟୁଆର୍କୁ ଆଧାର ଓ ପିଟିକୁ ଉଚ୍ଚତା ଭାବରେ ନେବା ଏହା ସହିତ ସମାନଳ ଚତୁର୍ଭୁଜର କ୍ଷେତ୍ରଫଳ ହେବ କ୍ୟୁଆର୍ ଗୁଣନ ପିଟି ଏଠାରେ କ୍ୟୁଆର୍ ସମାନ ପିଏସ୍ ସମାନ ତିନି ଦଶମିକ ପାଞ୍ଚ ସେଣ୍ଟିମିଟର ଅଟେ ଏବଂ ପିଟି ସମାନ ପାଞ୍ଚ ସେଣ୍ଟିମିଟର ଅଟେ ସେଥିପାଇଁ ସମାନ ଚତୁର୍ଭୁଜର କ୍ଷେତ୍ରଫଳ ହେବ ତିନି ଦଶମିକ ପାଞ୍ଚ ସେଣ୍ଟିମିଟର ଗୁଣନ ପାଞ୍ଚ ସେଣ୍ଟିମିଟର ସମାନ ସତର ଦଶମିକ ପାଞ୍ଚ ସ୍କ୍ୱାର ସେଣ୍ଟିମିଟର ସେଥିପାଇଁ ଅପସନ୍ ଦୁଇ ସଠିକ ଉତ୍ତର ଅଟେ ଏବେ ଆସ ଦେଖିବା ଏକ ସାଧାରଣ ତ୍ରୁଟି ସାଧାରଣ ତ୍ରୁଟି ଏକ କ୍ଷେତ୍ରଫଳ ବାହାର କରିବା ପୂର୍ବରୁ ଏକକକୁ ସମାନ ନ କରିବା ଯଦି କିଛି ପିଲାଙ୍କୁ ପଚରାଯାଏ ଯେ ସମାନରଳ ଚତୁର୍ଭୁଜର ଆଧାର ହେଉଛି ଏକ ମିଟର ଓ ଉଚ୍ଚତା ହେଉଛି ପଚାଶ ସେଣ୍ଟିମିଟର ତେବେ ଏହାର କ୍ଷେତ୍ରଫଳ କେତେ ହେବ ତେଣୁ କ୍ଷେତ୍ରଫଳ ବାହାର କରିବା ସମୟରେ ସେମାନେ ଏକକ ଉପରେ ଧ୍ୟାନ ଦିଅନ୍ତି ନାହିଁ ଏହାଦ୍ୱାରା ସେମାନେ ଉତ୍ତର ପଚାଶ ସ୍କୋୟାର ସେଣ୍ଟିମିଟର କିମ୍ବା ପଚାଶ ମିଟର ସ୍କୋୟାର ପ୍ରାପ୍ତ କରିଥାନ୍ତି ଯାହାକି ଭୁଲ ଉତ୍ତର ଅଟେ କ୍ଷେତ୍ରଫଳ ପ୍ରାପ୍ତ କରିବା ସମୟରେ ଦୁଇଟି ଅଙ୍କର ଏକକ ସମାନ ହେବା ଆବଶ୍ୟକ ଠାରେ ଆମେ ଏକ ମିଟର ସମାନ ଶହେ ସେଣ୍ଟିମିଟର ଲେଖିପାରିବା ଏବେ ଆଧାର ହେଉଛି ଶହେ ସେଣ୍ଟିମିଟର ଓ ଉଚ୍ଚତା ହେଉଛି ପଚାଶ ସେଣ୍ଟିମିଟର ସେଥିପାଇଁ ସମାନ ତରଳ ଚତୁର୍ଭୁଜର କ୍ଷେତ୍ରଫଳ ହେବ ପାଞ୍ଚ ହଜାର ସ୍କ୍ୱାର ସେଣ୍ଟିମିଟର ତୁମେ କ'ଣ ଏହାକୁ ସ୍କ୍ୱାର ମିଟରରେ ପ୍ରକାଶ କରିପାରିବ ନିଜେ ଚେଷ୍ଟା କରମାନ ତଳ ଚତୁର୍ଭୁଜର କ୍ଷେତ୍ରଫଳ ସହ ସମ୍ବନ୍ଧିତ କିଛି ଭ୍ରାନ୍ତ ଧାରଣା ଏବଂ ସାଧାରଣ ତ୍ରୁଟି ବିଷୟରେ ଜାଣିଲେ